ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ଖବରରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଧନ କମେଇବା ପାଇଁ ମଣିଷ କେତେ କ'ଣ କରିଥାଏ। କିଏ ଚାକିରି କରିଥାଏ, କିଏ ବିଜନେସ୍ କରିଥାଏ, ପରିଶ୍ରମ କରି ଟଙ୍କା କମେଇବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ କିଛି ଲୋକ ଖରାପ ରାସ୍ତାକୁ ଯାଇ ଟଙ୍କା କମେଇଥାନ୍ତି। ରାସ୍ତା ଯାହା ବି ହେଉ, ଧନ କମେଇବାକୁ ସମସ୍ତେ ଚାହିଁଥାନ୍ତି। କିନ୍ତୁ କ'ଣ ଆପଣ କେବେ ଶାସ୍ତ୍ର ଦ୍ୱାରା ଧନ କମେଇଛନ୍ତି? ଶାସ୍ତ୍ରର ଉପାୟ ମଣିଷର କାମରେ ସେବେ ଆସିଥାଏ, ଯେବେ ବହୁତ ପ୍ରୟାସ କରିବା ପରେ ବି ସେ ଧନ ପ୍ରାପ୍ତ କରିପାରେ ନାହିଁ। ଯଦି ଆପଣ ବି ଧନ କମେଇବାକୁ ଚାହୁଁଛନ୍ତି, ତ ହିନ୍ଦୁ ଶାସ୍ତ୍ର ଆପଣଙ୍କୁ ଏଥିରେ ସାହାଯ୍ୟ କରିପାରିବ। କାରଣ ପୂଜା ପାଠ କେବେ ବି ଖାଲିରେ ଯାଏ ନାହିଁ। ଯେଉଁ ଲୋକମାନଙ୍କୁ ହିନ୍ଦୁ ଶାସ୍ତ୍ର ବିଷୟରେ ଜଣା ଅଛି ଆଉ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ସେମାନଙ୍କୁ ଏହାର ମହତ୍ଵ ବୁଝେଇବାର ଆବଶ୍ୟକତା ନାହିଁ। ତ ଚାଲନ୍ତୁ ଜାଣିବା ସେହି ଉପାୟ, ଯାହାକୁ କରିବା ଦ୍ୱାରା ଆପଣଙ୍କୁ ବି ଧନ ଲାଭ ହେବ। ଯଦି ଆପଣ ବି ଏହି ଉପାୟକୁ କରିବେ, ତ ମା ଲକ୍ଷ୍ମୀ ଆପଣଙ୍କ ଘରେ ଧନର ବର୍ଷା କରିବେ। ଏଠି ମୁଁ ଆପଣଙ୍କୁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛି, ତାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଧାରି ଦେବ। ଏହି ଉପାୟ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ଜଡ଼ିତ ଅଟେ। ମା ଲକ୍ଷ୍ମୀଙ୍କ ଉପାସନା ହିଁ ଆପଣଙ୍କୁ ଧନ ଦେବ। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ ଗୋଟେ ମନ୍ତ୍ରର ଜପ କରିବାକୁ ପଡ଼ିବ। ତା ସହିତ କିଛି କଥାର ଧ୍ୟାନ ବି ରଖିବେ। ମନ୍ତ୍ରର ଜପ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ସକାଳୁ ଶୀଘ୍ର ଉଠି ସ୍ନାନ କରିବାକୁ ପଡ଼ିବ। ସ୍ନାନ କରିବା ପରେ ନିଜ ପୂଜା ଘରକୁ ସଫା ସୁତୁରା କରି ଶୁଦ୍ଧ ଘିଅର ଦୀପ ଜଳେଇବେ। ତାପରେ ଏହି ମନ୍ତ୍ରକୁ 108 ଥର, ଅର୍ଥାତ୍ ଗୋଟେ ମାଳା ଜପ କରିବେ। ମନ୍ତ୍ରଟି ହେଲା ଓମ୍ ଶ୍ରୀಂ ଶ୍ରୀୟେ ନମଃ। ମନ୍ତ୍ର 108 ଥର ଜପିବା ପରେ ମା ଲକ୍ଷ୍ମୀଙ୍କୁ ମିଶ୍ରି ଆଉ କ୍ଷୀରିର ଭୋଗ ଲଗେଇବେ। ତାପରେ 7 ବର୍ଷ ବୟସରୁ କମ୍ ଥିବା ଝିଅମାନଙ୍କୁ ଶ୍ରଦ୍ଧାପୂର୍ବକ ଭୋଜନ କରେଇବେ। ଭୋଜନରେ କ୍ଷୀରି ଆଉ ମିଶ୍ରି ଅବଶ୍ୟ ଖାଇବାକୁ ଦିଅନ୍ତୁ। ଏହି ଉପାୟକୁ ପ୍ରତ୍ୟେକ ଦିନ କଲେ ବହୁତ ଭଲ। ଯଦି ଆପଣ ପ୍ରତ୍ୟେକ ଦିନ କରିପାରୁନାହାନ୍ତି, ତାହେଲେ ପ୍ରତ୍ୟେକ ଶୁକ୍ରବାରକୁ ଏହି ଉପାୟକୁ କରନ୍ତୁ। ଆଉ ସେବେ ପର୍ଯ୍ୟନ୍ତ କରନ୍ତୁ, ଯେବେ ପର୍ଯ୍ୟନ୍ତ ଆପଣଙ୍କ ଆର୍ଥିକ ସ୍ଥିତି ସୁଧାରି ନ ଯାଇଛି। ଧ୍ୟାନ ରଖିବେ, ଭୋଗ ଆଉ ଭୋଜନ ଦାନରେ ମିଶ୍ରି ଆଉ କ୍ଷୀରିର ପ୍ରୟୋଗ ଅବଶ୍ୟ ହେବା ଦରକାର। ଏଥିଦ୍ୱାରା ମା ଲକ୍ଷ୍ମୀ ଖୁବ୍ ପ୍ରସନ୍ନ ହେବେ ଆଉ ଆପଣଙ୍କୁ ଶୀଘ୍ର ବର ପ୍ରଦାନ କରିବେ। ଏହି ଉପାୟକୁ ପ୍ରତ୍ୟେକ ଦିନ କରିବା ସହିତ ଆପଣଙ୍କୁ ଆଉ ଗୋଟେ ଉପାୟ ଶୁକ୍ରବାର ଦିନ କରିବାକୁ ପଡ଼ିବ। ଏହି ଉପାୟ ଆପଣଙ୍କ ଧନକୁ ଜଡ଼ିତ ସବୁ ସମସ୍ୟାକୁ ସମାପ୍ତ କରିଦେବ। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଶୁକ୍ରବାରକୁ ଗାଧେଇବା ପରେ ଲାଲ କିମ୍ବା ଧଳା ବସ୍ତ୍ର ପିନ୍ଧିବାକୁ ପଡ଼ିବ। ତାପରେ ହାତରେ ରୂପାର ମୁଦି ଧାରଣ କରି ଚାଉଳ ଆଉ ଚିନି କେଉଁ ବି ବ୍ରାହ୍ମଣକୁ ଦାନ କରନ୍ତୁ। ଏହି ଉପାୟ ଆପଣଙ୍କୁ କେବଳ ତିନୋଟି ଶୁକ୍ରବାର ହିଁ କରିବାକୁ ପଡ଼ିବ। ତ ଏହା ଥିଲା ଫ୍ରେଣ୍ଡ, ସେଇ ଚମତ୍କାରୀ ଉପାୟ, ଯାହାକୁ ଶୁକ୍ରବାର ଦିନ କରିବା ଦ୍ୱାରା ଆପଣଙ୍କୁ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।